ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ ଭିଡ଼ିଓ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓ। କାହିଁକି ନା ଏଇ ଭିଡ଼ିଓରେ ଆଜି ମୁଁ କହିବି ଯେ ଆପଣମାନଙ୍କ ବିଦ୍ୟାଳୟରେ ଯେଉଁ ଆମର ଗୋଟେ ବନ୍ଦ ଥିଲା ଯେ MDM ଯେଉଁ ଆମେ ଦେଉ, MDM ଦେଲା ପରେ ଯେଉଁ ଗୋଟେ ମେସେଜ୍ କରୁ, ସେ ମେସେଜ୍ଟି ବହୁତ ଦିନ ହେଲା ଧରି ବନ୍ଦ ଥିଲା ଏବଂ ତାହା ବର୍ତ୍ତମାନ ସେ ମେସେଜ୍ର ଯେଉଁ ସର୍ଭର୍ ଅଛି, ଯେମିତି ଆମେ କରୁଥିଲୁ, ସେ ମେସେଜ୍ ସର୍ଭର୍ ଠିକ୍ ହୋଇଯାଇଛି ଏବଂ କିପରି ଭାବରେ ଆମେ ମେସେଜ୍ କରିବା ଏବଂ ମେସେଜ୍ କଲା ପରେ ଆମେ କନଫର୍ମ କିପରି ହେବା, ଯେ ବିଦ୍ୟାଳୟରେ ଯେଉଁ ପିଲା କନଫର୍ମ ଆମେ କିପରି ହେବା ଯେ ମେସେଜ୍ ଗଲା କି ନାହିଁ, ସେ ବିଷୟରେ ମୁଁ ସବିଶେଷ ସୂଚନା ଏଇ ଭିଡ଼ିଓରେ ପ୍ରଦାନ କରିବି। ତ MDM ବିଷୟରେ ପ୍ଲସ୍ ଆପଣଙ୍କର କୁକମ୍ ହେଲ୍ପର୍ ତାଙ୍କର ଆବସେଣ୍ଟ ଷ୍ଟେଟମେଣ୍ଟ କିପରି ଏଠି ଦେବେ, ପ୍ଲସ୍ IFA ଟ୍ୟାବ୍ଲେଟ୍, ଏ ତିନିଟା ବିଷୟରେ ଭିଡ଼ିଓରେ ମୁଁ ଆଲୋଚନା କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖା ଥିବା ହେଲେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ମୋତେ ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ରୂପରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆସନ୍ତୁ ଯିବା କିପରି ଭାବରେ MDM କରିବା ଏବଂ ଲାଇଭ୍ ଡେମୋ ଆପଣଙ୍କୁ ଦେଖାଇବି, MDM ମୁଁ ପଠାଇଲା ପରେ କେଉଁ କିପରି ଜାଣିଲି। ତ MDM ପ୍ରଥମେ ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମନ, ଯେଉଁଟାକି PM ପୋଷଣ MDM ମିଡ଼୍ଡେ ମିଲ୍ ପ୍ରୋଗ୍ରାମ ମନିଟରିଂ ଥ୍ରୋ SMS ୟୁଜର ମ୍ୟାନୁଆଲ PMP ମାନେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା। ତ ଦେଖନ୍ତୁ ଏଇଠି କିପରି ଭାବରେ ଆପଣ କରିବେ, ଡେଲି MDM ଡାଟା ଥ୍ରୋ SMS, ଆପଣ ପ୍ରତ୍ୟେକ ଦିନ ବିଦ୍ୟାଳୟରେ MDM ଡାଟା କିପରି ଦେବେ। ପ୍ରଥମ ହେଲା, ହେଡ଼ମାଷ୍ଟର କ୍ୟାନ୍ ସେଣ୍ଡ MDM ଡାଟା ଫର୍ ଦି କରେଣ୍ଟ ଡାଟା ଥ୍ରୋ SMS ଫ୍ରମ୍ ହିଜ୍ ଅର୍ ହାର୍ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଇନ୍ ଦି ଫଲୋଇଂ ଫର୍ମାଟ୍। ଆପଣମାନେ ମୋବାଇଲ ରେଜିଷ୍ଟ୍ରେସନ ଏଠି କରିପାରିବେ ନାହିଁ, ମୋବାଇଲ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କର ବିଓ ଅଫିସ ପାଖରେ ଥିବା ବିଓ ଅଫିସଙ୍କ ପାଖକୁ ଯାଇତେ ପଡ଼ିବ, ଅଫିସରେ ଆକାଉଣ୍ଟାଣ୍ଟକୁ କହିତେ ପଡ଼ିବ, କହିଲା ପରେ ଆକାଉଣ୍ଟାଣ୍ଟ ମାନେ ଆପଣଙ୍କର ମୋବାଇଲ ନମ୍ବରକୁ ତାଙ୍କର ପୋର୍ଟାଲରେ ରେଜିଷ୍ଟ୍ରେସନ କରିଦେବେ ଆପଣଙ୍କ ବିଦ୍ୟାଳୟ ନାଁରେ। ଏବଂ ରେଜିଷ୍ଟ୍ରେସନ କରିଦେଲା ପରେ ଗୋଟିଏ ମୋବାଇଲ ନମ୍ବର ମନେ ରଖନ୍ତୁ ଆପଣ ଦେବେ ନାହିଁ, ଆପଣଙ୍କ ଷ୍ଟାଫ୍ଙ୍କର ମଧ୍ୟ ଦେଇଥିବେ ବା ଆପଣଙ୍କ ଯଦି ଡବଲ ମୋବାଇଲ ନମ୍ବର ଦେଇଥିବେ ନହେଲେ ଆପଣଙ୍କ ଷ୍ଟାଫ୍ର ଦେଇଥିବେ, କାରଣ କୌଣସି ସମୟରେ ଯଦି ଆପଣ ଆବସେଣ୍ଟ ରହୁଛନ୍ତି ବା CLA ରହୁଛନ୍ତି ଆପଣଙ୍କ ଷ୍ଟାଫ୍ ମଧ୍ୟ ତାହା ଆସିଷ୍ଟାଣ୍ଟ ମଧ୍ୟ ତାହା ପଠାଇ ପାରିବ। ତେଣୁ ନମ୍ବର ଦୁଇଟି ନିଶ୍ଚିତ ରୂପରେ ରେଜିଷ୍ଟ୍ରେସନ କରିବେ। ତ ଦେଖନ୍ତୁ ପ୍ରଥମ କଥା ହେଉଛି ଯେ SMS ସାହାଯ୍ୟରେ ଆମେ କ'ଣ ଲେଖିବା, ସେ ହେଉଛି ଡେଲି MDM ଡାଟା ଥ୍ରୋ SMS ଆମେ କେମିତି ଦେବା। ଫର୍ମାଟ୍ ଆପଣ ଯଦି ଦେଖିବେ, ପ୍ରଥମ ଫର୍ମାଟ୍ ଆପଣ ଦେଖନ୍ତୁ, ପ୍ରଥମ ଫର୍ମାଟ୍ ଅଛି ଆପଣମାନଙ୍କର SMS କରିବେ କାହାକୁ ନା 1554 SMS କରିବେ, 1554 SMS କରିବେ। ଫର୍ମାଟ୍ରେ କ'ଣ ଲେଖିବେ, ଯଦି MDM ଆପଣଙ୍କର ଦିଆହେଇଛି ଫର୍ମାଟ୍ ରହିବ ଏଇଟା, କ'ଣ ରହିବ ନା ODIM ODI ମାନେ ଓଡ଼ିଶା, ODI ରହିବ, MDM ସବୁ, ତାପରେ M, ତାପରେ 0 ରହିବ, ତାପରେ 120 Y, ପୁଣି 0 112। ତାମାନେ ଦେଖନ୍ତୁ ଏଇଟା କ'ଣ ନା, ଆପଣମାନେ ଯେତେବେଳେ ବି ଆପଣଙ୍କ ବିଦ୍ୟାଳୟରେ MDM ଦେବେ ସିଧା ଲେଖିବେ ODIMDM, ଏଇଟା ଯୋଡ଼େଇ ଦେବେ, ସବୁ କ୍ୟାପିଟାଲ ଯୋଡ଼େଇ ଦେଇକି ସ୍ପେସ୍ ଛାଡ଼ିଦେବେ, ODIMDM ଏଇଟା କହୁଛି ସ୍ପେସ୍ ଛାଡ଼ିଦେବେ, ସ୍ପେସ୍ ଛାଡ଼ିଦେଇ ଗୋଟେ ଏମ୍ ଲେଖିବେ, ଏମ୍ ଲେଖିକି 0 ଆଗେ ଲେଖିବେ। ତାପରେ କ'ଣ ହେଉଛି, 120 ଆପଣଙ୍କର ବିଦ୍ୟାଳୟର ପିଲା, ଧର ଆମ ବିଦ୍ୟାଳୟ ପିଲା ସଂଖ୍ୟା ହେଉଛନ୍ତି 50, ପ୍ରାଇମେରୀ ସ୍କୁଲ 50, ତାହେଲେ 50 ଲେଖିବେ ଯୋଡ଼େଇ ଯୋଡ଼େଇ, ପୁଣି ୱାଇ ଲେଖିବେ, ୱାଇ ଲେଖିକି ପୁଣି 0 ଲେଖିବେ, 0 ଲେଖି 50ରୁ ଧର ଆସୁଛନ୍ତି 40, ତେଣୁ ଆପଣ ଲେଖିବେ 40। ଏତିକି କରିକି କାହାକୁ ପଠାଇବେ ନା 1554 ପଠାଇଦେବେ, 1554 ଆପଣ ପଠାଇଦେବେ, ପଠାଇଦେଲେ ଏଇଟା ହେଉଛି MDM ସାର୍ଭ ହେବ। ତେବେ କ'ଣ ଲେଖିବେ ଆଉ ଥରେ କହିଦେଉଛି, ଆପଣ ଷ୍ଟ୍ରେଟ୍ ଲେଖିବେ ODIMDM, ତାପରେ ସ୍ପେସ୍ ଦେବେ, ତାପରେ ଏମ୍ ଲେଖିବେ, ତାପରେ 0 ଲେଖିବେ, ତାପରେ ଆପଣଙ୍କ ସ୍କୁଲର ପିଲା ସଂଖ୍ୟା ସପୋଜ୍ 50, ତାପରେ ଯୋଡ଼େଇକି ପୁଣି ୱାଇ ଲେଖିବେ, ପୁଣି 0 ଲେଖିବେ, 50 40 କହିଲେ ଲେଖିବେ 40, ବୁଝିହେଲା। ଏବଂ ଏଇଟାକୁ ପଠାଇବେ 1554 ଆପଣ ପଠାଇଦେବେ, ପଠାଇଦେଲେ ଏଇଟା ହେଉଛି ଆପଣମାନଙ୍କର କ'ଣ ହେବ, ତା'ର MDM ସାର୍ଭ ହେଇଥିବ। ଯଦି MDM ଆପଣମାନେ ପିଲାମାନଙ୍କୁ ଦେଇନାହାନ୍ତି, ଇଫ୍ MDM ନଟ୍ ସାର୍ଭ, ତେବେ ଆପଣମାନେ କ'ଣ ଲେଖିବେ ନା ସେଇ ODI MDM କରିବେ, ସ୍ପେସ୍ ଦେବେ, ଏମ୍ ଲେଖିବେ, ଟୋଟାଲ ପିଲା ସଂଖ୍ୟା ଲେଖିବେ 0 ଦେଇକି 0, ତାପରେ ଟୋଟାଲ ପିଲା ସଂଖ୍ୟା, ତାପରେ ଲେଖିବେ N, ତାପରେ 9। ଏଇ N ଆଉ 9 କ'ଣ ମୁଁ କହିବି ନା, ଏଇଠି ହେଲା 0 120, ଏଇଟା ହେଲା ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ଇନ୍ ଦି ସ୍କୁଲ, 0 120। ଆଉ 0 112 କାହିଁକି ଲେଖିବେ, ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ସାର୍ଭ PM ପର୍ସନ୍ PMP ମାନେ ଟୋଟାଲ ଛୁଆ ଏତିକି ଖାଇଛନ୍ତି, 120 ଛୁଆରୁ 112 ଛୁଆ ଖାଇଛନ୍ତି, ତେଣୁ ଆପଣମାନେ ସାର୍କ ଲେଖିଲେ। ଏବଂ 9 ଯେଉଁ ଏଠି ରହିଛି, କିଛି ରହିବ ଯାହା ରହିବ ତାହା
ଏବଂ ଏଠି ଲେଖା ହେଉଥିଲା ୱାଇ 112 ଜିରୋ 112 ଏଠି ଖାଲି ରହିବ ହେଉଛି N9 ଏଇ 9ଟା ହେଉଛି ରିଜିନ୍ କୋଡ଼୍ ରିଜିନ୍ କୋଡ଼୍ ମାନେ ଆପଣଙ୍କର କ'ଣ ଅଛି ଦେଖନ୍ତୁ ରିଜିନ୍ କୋଡ଼୍ ଆପଣଙ୍କର ହେଉଛି ଅଛି ଗୋଟେ ହେଉଛି ଏଠି ରିଜିନ୍ କୋଡ଼୍ ହେଇପାରିବ ଫଣ୍ଡ ନଟ୍ ଆଭେଲେବୁଲ୍ ପଇସା ନାହିଁ ଫୁଏଲ୍ ନଟ୍ ଆଭେଲେବୁଲ୍ କାଠ ନାହିଁ ଏକ ଦେଖନ୍ତୁ ପ୍ରଥମ ହେଲା ଫଣ୍ଡ ନଟ୍ ଆଭେଲେବୁଲ୍ ଏକ ଦୁଇରେ ଫୁଡ଼୍ ଗ୍ରେନ୍ ନଟ୍ ଆଭେଲେବୁଲ୍ ମାନେ ଚାଉଳ ନାହିଁ ବା ଫୁଡ଼୍ ଗ୍ରେନ୍ ସାମଗ୍ରୀ ନାହିଁ ତିନି ନମ୍ବରରେ କାଠ ନାହିଁ ଫୁଏଲ୍ ନଟ୍ ଆଭେଲେବୁଲ୍ ଚାରି ନମ୍ବରରେ CCH ଆବସେଣ୍ଟ କୁକ୍ କମ୍ ହେଲ୍ପର CCH କୁକ୍ କମ୍ ହେଲ୍ପର ଆବସେଣ୍ଟ ରହିଛନ୍ତି ପାଞ୍ଚ ନମ୍ବର ହେଲା ଡିସ୍ପ୍ୟୁଟ୍ ବିଟୁଇନ୍ ଏଜେନ୍ସିଜ୍ ଏଜେନ୍ସି ସହିତ ଡିସ୍ପ୍ୟୁଟ୍ ଅଛି ତା'ପରେ ଛଅ ନମ୍ବର ହେଲା କୋର୍ଟ କେସ୍ ଅଛି ସାତ ନମ୍ବର ହେଲା ନ୍ୟାଚୁରାଲ୍ କ୍ଲାଇମେଟ୍ ବର୍ଷା ହେଉଛି ପାଗ ହେଉଛି ନଦୀ ନଈ ବଢ଼ି ଆସିଛି ଦେଇ ହେଉନି ଆଠ ନମ୍ବର ହେଲା ନନ୍ ସର୍ଭିସ୍ ବାଇ ଏଜେନ୍ସି ଏଜେଣ୍ଟ ସର୍ଭିସ୍ ଦେଉନି ନଅ ନମ୍ବର ହେଲା ଅଦର ତେଣୁ ଏଠି ରିଜିନ୍ କୋଡ଼୍ଟା ଆପଣ ଦେଇପାରିବେ କେଉଁ ପାଇଁ ବା ନଅ ନମ୍ବର କୋଡ଼୍ ଅଦର କୋଡ଼୍ ମଧ୍ୟ ଆପଣ କିଛି ଦେଖାଇ ପାରିବେ ଯଦି MDM ଦେଇନାହାନ୍ତି କିନ୍ତୁ ଆମେ ତ ଦିଆଯାଏ ତେଣୁ ଏଇଟା ହେଲା କଥା ତାପରେ ନେକ୍ସଟ ଆମେ ଦେଖିବା ଦେଖନ୍ତୁ ହେରା ଗୋଟେ ସ୍କ୍ରିନ୍ସଟ୍ ଫର୍ ଡେଲି PMP ଡାଟା ଥ୍ରୋ SMS ଏଇଟା ଗୋଟେ ସ୍କ୍ରିନ୍ସଟ୍ ଆମର ଦିଆହେଉଛି PMP ସାର୍ଭଡ଼୍ରେ କେବେ ଦେଖନ୍ତୁ PMP ସାର୍ଭଡ଼୍ରେ ଏଇଟା ମୁଁ ଦେଖାଉଛି ଆପଣଙ୍କୁ PMP ସାର୍ଭଡ଼୍ଟା ଦେଖନ୍ତୁ ଏଇଟା ସ୍କ୍ରିନ୍ସଟ୍ଟା କ'ଣ ସ୍କ୍ରିନ୍ସଟ୍ଟା ଦିଆହେଇଛି ଏଠି ଦେଖନ୍ତୁ 15544 ଏବଂ ତଳେ ଆମେ ଦେଇଛେ ODI MDM ଏଇଟା ଦେଖନ୍ତୁ ଭଲ ଭାବରେ ସ୍କ୍ରିନ୍ସଟ୍ ଏଠି MDMଟା ଦିଆହେଇଛି ODI MDM ସ୍ପେସ୍ ଛାଡ଼ା ହେଇଛି ମଝିରେ ସ୍ପେସ୍ ଛାଡ଼ା ହେଇଛି ପୁଣି M 0120 Y 0112 ଏଇଟା ହେଉଛି ଦିଆହେଇଛି MDMଟା ମୁଁ ତାକୁ କ୍ଲିକ୍ କରିକି ପଠାଇଦେବେ ସେଣ୍ଡ କରିଦେବେ ତାପରେ ଏଠି ଦେଖନ୍ତୁ MDM ଦିଆ ହେଇନି କେମିତି ଲେଖା ହେଇଛି ODI ସେଇ 15544କୁ ଯିବ ସେଇ ଗୋଟେ କେସ୍କୁ ଯିବ ODI MDM ସ୍ପେସ୍ ଛାଡ଼ିବେ M 0112 0N9 9 ମାନେ ହେଲା କୋଡ଼୍ ଦେଇଛି ବୁଝିଗଲା ଏଥର ତ ଏଇଟା ହେଲା ଏପରି ଭାବରେ ଲେଖାଯିବ ତାପରେ ନେକ୍ସଟ ଆସିବା ମନ୍ଥଲି CCH ଡାଟା ଥ୍ରୋ SMS ବର୍ତ୍ତମାନ ଆସିବା CCH କୁକ୍ କମ୍ ହେଲ୍ପର୍ ଡାଟା କିପରି ଭାବରେ ଆପଣମାନେ ଦେବେ ଦେଖନ୍ତୁ ମାନେ ହେଡ଼ମାଷ୍ଟର କ୍ୟାନ୍ ସେଣ୍ଡ ମନ୍ଥଲି CCH ଆବସେଣ୍ଟ ଷ୍ଟେଟମେଣ୍ଟ ଫର୍ ଦି ପ୍ରିଭିୟସ୍ ମନ୍ଥ ଥ୍ରୋ SMS ଫ୍ରମ୍ ହିଜ୍ ଅର୍ ହାର୍ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଇନ୍ ଦି ଫଲୋଇଂ ଫର୍ମାଟ୍ SMS ଟୁ 15544 ତା'ମାନେ ଆପଣଙ୍କର କୁକ୍ କମ୍ ହେଲ୍ପର୍ ପ୍ରେଜେଣ୍ଟଟା ତାଙ୍କର ଯେଉଁ ମନ୍ଥଲି ପ୍ରେଜେଣ୍ଟଟା ଆପଣ ଦେଇପାରିବେ କେଟାର ନା ସେଇ 15544 ମାସକୁ ମାସ ଦେଇପାରିବେ ଫର୍ମାଟ୍ ରହିବ କ'ଣ ନା ODI MDM C9P ଏଇଟା ଦେଇବ 9ଟା ହେଉଛି ଆପଣଙ୍କର CCH କୋଡ଼୍ ମାନେ ସିଙ୍ଗିଲ୍ ଡିଜିଟ୍ CCH କୋଡ଼୍ଟା ହେଉଛି ଆପଣଙ୍କର 9 ଇଫ୍ CCH ପ୍ରେଜେଣ୍ଟ ଫର୍ ଦି ମନ୍ଥ ଯଦି ପ୍ରେଜେଣ୍ଟ ଅଛନ୍ତି ତେବେ ଏମିତି ଦେବେ ପି ହେଲା ତାହେଲେ ଏଠି କିସ ରହିବ ODI MDM ସ୍ପେସ୍ ଛାଡ଼ିଦେବେ ତା'ପରେ C9 ହେଉଛି କୋଡ଼୍ ଦେବେ ତା'ପରେ ପ୍ରେଜେଣ୍ଟ ହେଉଛି ପି ଲେଖିବେ ବୁଝିପାରିଲେ ଏଇଟା ହେଉଛି ପ୍ରତ୍ୟେକ ମାସ ପଠାଇବେ ହେଉଛି ଥ୍ରୋ SMS ତା'ପରେ ଦେଖିବେ ଯଦି ମନ୍ଥଲି CCH ଡାଟା ଥ୍ରୋ SMS ଯଦି ହେଉଛି ନ ଦିଆହେଉଛି ଯଦି ଆପଣ CCH ଆବସେଣ୍ଟ ଦେଖାଉଛନ୍ତି ତେବେ କ'ଣ ଲେଖିବେ ଦେଖନ୍ତୁ ଯଦି ଆବସେଣ୍ଟ ଷ୍ଟେଟମେଣ୍ଟ ହେଲା ଯେ CCH ଆବସେଣ୍ଟ ଅଛି ତାହେଲେ ସେଇ ତା ଆବସେଣ୍ଟଟା କେରକ ପଠାଇବେ ODI MDM C9 ଆବସେଣ୍ଟ 25 ଇଫ୍ CCH ଇଜ୍ ଆବସେଣ୍ଟ ଫର୍ ଦି ମନ୍ଥ ହ୍ୱେଦର୍ 9 ହେଉଛି CCH କୋଡ୍ 25 ହେଉଛି ନମ୍ବର ଅଫ୍ ଡେଜ୍ ଆବସେଣ୍ଟ କେତେ ନମ୍ବର ଆବସେଣ୍ଟ 25ଟା ହେଉଛି ନମ୍ବର ଅଫ୍ ଡେଜ୍ ଆବସେଣ୍ଟ କେତେ ନମ୍ବର ସେ ଆବସେଣ୍ଟ ରହିଲା ତା'ମାନେ କ'ଣ ଲେଖିବେ ODI କାହାକୁ ପଠାଇବେ ସେଇ ଆପଣଙ୍କର ପଠାଇବେ ହେଉଛି 15544 ସେଇଟାକୁ ପଠାଇବେ 15544କୁ ପଠାଇବେ କ'ଣ ପଠାଇବେ ନା ODI MDM ତା'ପରେ ସ୍ପେସ୍ ଦେବେ ଟିକିଏ ସ୍ପେସ୍ ଦେବେ ସି ଲେଖିବେ 9 ହେଉଛି କୋଡ଼୍ ଲେଖିବେ ତା'ପରେ 20 ଦିନ ୱାର୍କିଂ ଡେଜ୍ ଆବସେଣ୍ଟ ରହିଛି କି 25 ଦିନ ୱାର୍କିଂ ଡେଜ୍ ରହିଛି କେତେଟା ୱାର୍କିଂ ଡେଜ୍ ଆବସେଣ୍ଟ ରହିଛି ସେଇଟା ଏଇଠି ବସେଇକି ପଠାଇଦେବେ ଇଫ୍ ଦି CCH ଇଜ୍ ଆବସେଣ୍ଟ ଦେଖନ୍ତୁ ତା'ର ମଧ୍ୟ ଗୋଟେ ଆପଣମାନଙ୍କୁ ଏଠି ଦିଆହେଇଛି 15544 ଏଇଠି ଦେଖନ୍ତୁ 15544କୁ ମେସେଜ୍ କରିବ ODI MDM C9P ମାନେ ପ୍ରେଜେଣ୍ଟ ଅଛି 9 ହେଲା ସିଙ୍ଗିଲ୍ ଡିଜିଟ୍ ବର୍ତ୍ତମାନ ଏଇଠି ଦେଖନ୍ତୁ ଆବସେଣ୍ଟ କେୟାର କରିଦିଆହେଇଛି 15544 ODI MDM ସି ସ୍ପେସ୍ ଛାଡ଼ିଛି ସି ସ୍ପେସ୍ ଦେବେ C9 ତା'ପରେ ଆବସେଣ୍ଟ ଲେଖିଛି ତା'ପରେ 25 ଏଇଟା ଲେଖିଛି ଦେଖିପାରିଲେ ଏଇଭଳି ଭାବରେ ତେଣୁ ଆପଣମାନେ ଦେଖିଲେ ସେଇଟା ହେଲା କ'ଣ ନା ODI MDM C9 ଆବସେଣ୍ଟ 25 ଏ 25 ମାନେ ୱାର୍କିଂ ଡେଜ୍ ଆପଣମାନଙ୍କର ହେଲା ତ ଏଇଟା ଗଲା କୁକ୍ କମ୍ ହେଲ୍ପର ଲେଖିବେ ତା'ପରେ ଆସନ୍ତୁ ଦେଖିବା IFA ଟ୍ୟାବ୍ଲେଟ୍ କନଜପ୍ସନ୍ ଅନ୍ ଏ ୱିକ୍ ବେସିସ୍ ଥ୍ରୋ SMS କେମିତି କରିବେ ଦେଖନ୍ତୁ ତା'ପରେ ଦେଖନ୍ତୁ ଆସିବା
IFA ଟ୍ୟାବଲେଟ୍ କନଜପ୍ସନ୍ ଅନ୍ ଏ ୱିକ୍ଲି ବେସିସ୍ ଥ୍ରୋ SMS। ଏଇଟା ପ୍ରତ୍ୟେକ ସପ୍ତାହ ଆପଣ SMS ଜରିଆରେ ପଠାଇବେ। ହେଡ଼ମାଷ୍ଟର ହେଡ଼ମିନିଷ୍ଟର ଇନଚାର୍ଜ MDM ହେଡ଼ମାଷ୍ଟର କ୍ୟାନ୍ ସେଣ୍ଡ MDM ଡାଟା ଥ୍ରୋ SMS ଫ୍ରମ୍ ହିଜ୍ ଆର୍ ହାର୍ ରେଜିଷ୍ଟ୍ରେସ୍ ମୋବାଇଲ୍ ଇନ୍ ଦି ଫଲୋଇଂ ଫର୍ମାଟ SMS 1554। ସେଇ ଗୋଟିଏ ଆମର ଗୋଟିଏ ନମ୍ବର 1554। କେମିତି IFA ଟ୍ୟାବଲେଟ୍ ଦେବେ SMS କରିବେ ନା ODI MDM ଦେଇକି ସ୍ପେସ୍ ଛାଡ଼ିଦେବେ ଟି ଏଠି ଦେଲା 9999Y888 ଇଫ୍ IFA ଟ୍ୟାବଲେଟ୍ରେ ଦେଉଥିବେ। ଏଇ 99 ହେଲା କ'ଣ ନା ଯେଉଁ 4 ନ ଦେଇଛି ଟୋଟାଲ୍ ନମ୍ବର୍ ଅଫ୍ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ଇନ୍ ଦି ସ୍କୁଲ୍, 4-8 ଦେଇଛି ଯେଉଁ ନମ୍ବର୍ ଅଫ୍ ଷ୍ଟୁଡେଣ୍ଟସ୍ କନଜ୍ୟୁମ୍ଡ IFA ଟ୍ୟାବଲେଟ୍। ସପୋଜ୍ ଆମର 50 ପିଲା ବିଦ୍ୟାଳୟରେ ଆମର 40 ଜଣ ଖାଇଛନ୍ତି IFA ବା 50 ଖାଇଛନ୍ତି IFA, ତାହେଲେ ଆମେ ଲେଖିବା କ'ଣ ନା ODIMDM ସ୍ପେସ୍ ଦେବା, ଦେଇକି ଲେଖିବା ଟି କେତେ ଲେଖିବା ନା 50 ଟି 50 ୱାଇ 50 ନା 40 ଆମର 40ର ଖାଇଲେ ବା 50 ଛୁଆ ହେଇଯିବ ୱାଇ 50 ଏଇଟା ଲେଖିବା, ବୁଝିପାରିଲେ ତ। ତା'ପରେ IFA ଟ୍ୟାବଲେଟ୍ ନଟ୍ କନଜ୍ୟୁମ୍ଡ ଅନ୍ ଏ ୱିକ୍ଲି ବେସିସ୍, ଯଦି ପିଲା ଖାଇନାହାନ୍ତି ତେବେ କ'ଣ ବସାଇବା ନା ସିମ୍ପଲି ସେଇ 15544କୁ ଆମେ ମେସେଜ୍ କରିବା କ'ଣ ନା ODI PMP ମୁଁ ଆପଣଙ୍କୁ ଭୁଲ କହିଲି ବୋଧେ ପ୍ରଥମଟା ODI ନା ଏଇଟା MDM କରିବେ, ଠିକ୍ ଅଛି MDM କିନ୍ତୁ ଏଟା କରିବେ କେନ୍ PMP ODI ଏଟା କରିବେ ଯେତେ ଯଦି ଖାଇନାହାନ୍ତି ODI PMP ସ୍ପେସ୍ ଦେଇଦେବେ ଟି ଧର 50 ଛୁଆ ଲେଖିଲେ 50 ଏବଂ ଏନ୍ ଲେଖିଦେବେ 50 ପରେ ଏନ୍ ଲେଖିବେ। ଏନ୍ଟା ହେଉଛି କ'ଣ ଆପଣଙ୍କର ନା ଏନ୍ଟା ହେଉଛି ରିଜିନ୍ କୋଡ଼। କ'ଣ ରିଜିନ୍ କୋଡ଼ ଏଠି 3 ଅଛି। 1 ନମ୍ବର ହେଲା ଟ୍ୟାବଲେଟ୍ ନଟ୍ ଆଭେଲେବୁଲ୍, ଟ୍ୟାବଲେଟ୍ ନାହିଁ। 2 ନମ୍ବର ହେଲା କ'ଣ ନା ଆଭେଲେବୁଲ୍ ଟ୍ୟାବଲେଟ୍ ଏକ୍ସପାୟାର୍ଡ଼ ହୋଇଯାଇଛି। 3 ନମ୍ବର ହେଲା ଷ୍ଟୁଡେଣ୍ଟ ରେଜିଷ୍ଟାନ୍ସ, ଷ୍ଟୁଡେଣ୍ଟଙ୍କ ରେଜିଷ୍ଟର ଠିକ୍ ନାହିଁ। 4 ନମ୍ବର ହେଲା କମ୍ୟୁନିଟି ରେଜିଷ୍ଟାନ୍ସ, କମ୍ୟୁନିଟି ଠିକ୍ ନାହିଁ ରେଜିଷ୍ଟାନ୍ସ। ଟିଚର୍ ଆଣ୍ଡ SMC ନନ୍ କୋଅପରେସନ୍, ଯେ ଟିଚର୍ ଶିକ୍ଷକ ଶିକ୍ଷୟତ୍ରୀମାନେ ହେଲ୍ପ କରୁନାହାନ୍ତି। ଆଉ ହେଲା ଅଦର୍ ରିଜିନ୍। ଯଦି ଆମେ ଏଇଟା ଦେଖିବା ଆପଣଙ୍କୁ କେମିତି ଭାବରେ SMS କରାହେଇଛି ଦେଖନ୍ତୁ। 15544କୁ ପ୍ରତି ମାସ ODI MDM କଲେ ଟି 0 250 ମାନେ 250 ଛୁଆ, ଏନ୍ ମାନେ ହେଉଛି ଆପଣମାନଙ୍କର ଏଇଟା ଏନ୍ କରିଦେଲେ, ଏବଂ ଏଇଟା କଲେ ODI MDM ଟି 250 ୱାଇ 250, ତାମାନେ ଏଇଟା MDM ସାର୍ଭ ହେଇଛି। IFA ଟ୍ୟାବଲେଟ୍ ନଟ୍ କନଜ୍ୟୁମ୍ଡ ଏପଟେ, ନଟ୍ କନଜ୍ୟୁମ୍ଡ ମାନେ ଏନ୍ ବସାଇବେ, ଏନ୍ ବସାଇବେ ମାନେ ତା ରିଜିନ୍ଟା ବସାଇବେ ସେଇ MDM, ତାହେଲେ IFA ଟ୍ୟାବଲେଟ୍ କନଜ୍ୟୁମ୍ଡ ODI MDM ଟି 0 ଦେଇକି ଆପଣ କରିବେ, ଠିକ୍ ଅଛି। ଏଇଟା ଟି କଲା ମାନେ ଟି 0 ଦେଲା ମାନେ ତା କଟା ଆସିଗଲା, ବୁଝିପାରିଲେ ନା ଥର କଥାଟା। ଏଠି ଯେଉଁ ଦେଲା 0 250 N, ଏଠି ଆସିଲା ODI MDM ଟି 0 250। ଏଠି ତ କିନ୍ତୁ 0 ନଥିଲା ଉପରେ 9999 ଥିଲା, କିନ୍ତୁ ସେଠି କହୁଛି 0, ମାନେ ଏମିତି ବୋଧେ ହେଇପାରେ। ତ ଆପଣମାନେ ଏଠି ଯେଉଁ ଦେଖିଲେ 4-9 ଏବଂ ତା'ପରେକୁ ଦେଖିଲେ କ'ଣ ନା 4-8, କିନ୍ତୁ ଏଠି ଦେଖନ୍ତୁ ଯେ ଦେଲା ଉଲ୍ଟା ଦେଇଦେଲା ODI MDM, ଏଇଟା ଦେଖନ୍ତୁ ODI MDM ଟି ଦେଇଦେଲା 250 N ଦେଇଦେଉଛୁ, ବୁଝିପାରିଲେ ନା। ହଉ ଏଇଟା ଆପଣମାନଙ୍କର ଦେଖିବେ, ଦେଖିକି ଏଇଟାକୁ କରିବେ ODI MDM ଟି 250 Y 250, ମାନେ ଏଇଟା ହେଉଛି IFA ଟ୍ୟାବଲେଟ୍। ଏଇଭଳିଆ ଆପଣ ଦେବେ, ଏଇଭଳିଆ ଦେନେ ମୁଁ ଭାବୁଛି ହେବ ସେରକ ନାହିଁ, ଏଇଭଳିଆ ଆପଣମାନେ ଦେବେ ମାନେ ଏଇ ଯେଉଁ ଜିନିଷଟା ହେଲା ଯେ ODI MDM ଟି 250 Y 250, ଏଇଟା ସାର୍ଭ ହେଇଛି ଏବଂ ଏଇଟା ହେଉଛି ସାର୍ଭ ହେଇନି, ଠିକ୍ ଅଛି। ତ ତା'ପରେ ଚାଲନ୍ତୁ ମୁଁ କହୁଥିଲି ଆପଣମାନଙ୍କୁ ଗୋଟେ ପ୍ରମାଣ ସ୍ୱରୂପ ଦେଖାଇବି ଭିଡ଼ିଓ ଶେଷରେ, କିପରି ଭାବରେ ଆପଣମାନଙ୍କର ମୁଁ ଆଜି ପଠାଇଲି ସ୍କୁଲରୁ କିପରି ଭାବରେ ମୋତେ କ'ଣ ପ୍ରମାଣ ହେଲା ମୁଁ କେବଳ ଜାଣିଲି ମୋର ଆସିଛି ବୋଲି। ତ ପ୍ରଥମେ ମୁଁ ଏଇଠି ମେସେଜ୍ ଘରକୁ ମୋର ଯିବି, ମେସେଜ୍ ଘରକୁ ଗଲାପରେ ହେ ଦେଖନ୍ତୁ ଏଇଟା ହେଉଛି ମୋର ମେସେଜ୍ ଘର। ମେସେଜ୍ ଘରେ ମୁଁ ଏଇଠି ପଠାଇଲି 15544କୁ, ମୁଁ ମେସେଜ୍ କଲି 10:56 ସମୟରେ। କ'ଣ ମେସେଜ୍ କଲି? SMS କଲି ନା 15544କୁ ମୁଁ SMS କଲି ଆପଣମାନଙ୍କର ODI MDM M 030Y2 ମାନେ 30 ଛୁଆରେ ମୋର 29 ଛୁଆ ଆଜି ପ୍ରେଜେଣ୍ଟ ଅଛନ୍ତି ତଟା ସ୍କୁଲରେ। ମୁଁ ଏଇଟା ଗୋଟେ ଆପଣଙ୍କୁ ଦେଖାଉଛି। ମେସେଜ୍ କଲାପରେ ଦେଖନ୍ତୁ ମୁଁ 10:56 ମେସେଜ୍ କଲି ତାଙ୍କୁ SMS କଲି, 10:56 ମେସେଜ୍ କଲାପରେ ସେମାନେ ମୋତେ କ'ଣ ମେସେଜ୍ କଲେ ଦେଖନ୍ତୁ। ପ୍ରକୃତରେ ସେମାନେ ସାଙ୍ଗେ ସାଙ୍ଗେ ମେସେଜ୍ କଲେ PMP ସାର୍ଭ ମେସେଜ୍ ଆସିଲା, ଏଇଟା ଦେଖନ୍ତୁ 11:03 PM ଏଇ ମେସେଜ୍ଟା ଆସିଛି, 11:03 PM ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖରୁ ଆସିଛି। କ'ଣ PMP ସାର୍ଭ ଡାଟା, PMP ମାନେ ପ୍ରଧାନମନ୍ତ୍ରୀ ପସନ୍ଦ, ପ୍ରଧାନମନ୍ତ୍ରୀ ପସନ୍ଦ ସାର୍ଭ ଡାଟା M030Y29 ଅପଡ଼େଟ୍ ସକ୍ସେସଫୁଲି ହେଇଛି SPMU PM ପସନ୍ଦ ହେଲା।
ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା। ତ ଏଇଟା ସାଙ୍ଗେ ସାଙ୍ଗେ ସେ ମେସେଜ୍ କରିଦେଲା। ତ ଏଇଭଳିଆ ମେସେଜ୍ ଆପଣ କଲା ମାନେ ଇମିଡ଼ିଏଟ୍ ମେସେଜ୍ ଆସିଯିବ, 5-10 ମିନିଟ୍ ଭିତରେ ଆପଣଙ୍କ ସକ୍ସେସଫୁଲି ଡାଟା ହୋଇଛି ବୋଲି ଆପଣ କନଫର୍ମ ହୋଇଯିବେ। ତ ଇଏ ଗୋଟେ ପ୍ରୋସେସ୍, ନହେଲେ ଆଉ ଗୋଟେ ପ୍ରୋସେସ୍ ଅଛି, ଆପ୍ସକୁ ଯାଇ କରିବେ, ଆପ୍ସକୁ ଯାଇ କେୟାର କରିବେ, ମୁଁ ତା ପର ଭିଡ଼ିଓରେ କହିବି। ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦା। ଯେମିତି ମୋରି ମେସେଜ୍ ଆସିଲା ଆପଣଙ୍କ ନିଶ୍ଚିତ ଭାବରେ ମେସେଜ୍ ଆସିବ, ଯଦି ମେସେଜ୍ ଆସିନି ଆପଣ MDM ଆପ୍ସକୁ ଯାଇକି ଦେଖିପାରିବେ ଓଡ଼ିଶାକୁ। ସେ ଆପ୍ସକୁ କିପରି ଦେଖିବେ ସେ ବିଷୟରେ ମୁଁ ସବିଶେଷ ସୂଚନା ପର ଭିଡ଼ିଓରେ ଦେବି। ଆଜି ପାଇଁ ଟିକେ ଆଗକୁ ଆସିବି ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦା।